ଘଣ୍ଟ ଘୋଡ଼ା ଅଭିଯାନ, ଗୁଟ୍କା କାରଖାନା ମାଲିକଙ୍କ ସୁରକ୍ଷାରେ ଶାସକ ପ୍ରଶାସକ, ସମୟ ଗଡ଼ାଇ ମାମଲାକୁ ଚାପି ଦେବା ପାଇଁ ପ୍ରୟାସ କି? କାହିଁକି ମାଲିକ ବିରୋଧରେ ଲାଗିଲା ନାହିଁ ଦଫା 302? ସମ୍ବଲପୁର ଗୁଟ୍କା କାରଖାନା ଅଗ୍ନିକାଣ୍ଡ ଘଟଣାକୁ ବିତିଲାଣି 22 ଦିନ, 4 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ବି ମାଲିକଙ୍କ ବିରୋଧରେ ଲାଗିଲା ନାହିଁ ଦଫା 302। ତାଙ୍କୁ ଗିରଫ ବି କଲା ନାହିଁ ପୋଲିସ। ଅଗ୍ନିକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ତଦନ୍ତ କମିଟି ରିପୋର୍ଟ ପ୍ରଦାନ କରିଛି। କାରଖାନାରେ ଅନେକ ତ୍ରୁଟି ଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ତୁରନ୍ତ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନିୟମ ଅନୁଯାୟୀ କାରଖାନା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ରିପୋର୍ଟରେ ବିଭିନ୍ନ ରୁଲ୍ସ ଅଛି, ଆପଣଙ୍କର ଲେବର ଲଜ୍ ଅଛି, ଆପଣଙ୍କର ଏନ୍ଭାୟରମେଣ୍ଟାଲ ଲଜ୍ ଅଛି, ସେଥିରେ ଯାହା ଯାହା ଭାଇଲେସନ୍ ଅଛି ସେ ଉପରେ ଆକ୍ସନ୍ ନିଆଯିବ। ଆପଣଙ୍କୁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ କ'ଣ କେମିତି ଆକ୍ସନ୍ ନିଆଗଲା, ଏବଂ ଆମେ ଯାହା ବି ତା'ର କ୍ଷତିପୂରଣ ଅଛି କି ଯାହା ବି ସବୁ ରେଜଲ୍ଟାଣ୍ଟ ଯାହା ବି ସେଟେଲମେଣ୍ଟସ୍ ଅଛି ତାକୁ ଆମେ ରୁଲ୍ ହିସାବରେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। ବଡ଼ ପ୍ରଶ୍ନ, ଗୁଟ୍କା ଉତ୍ପାଦନ ବ୍ୟାନ୍ ସତ୍ତ୍ୱେ ଏହି କମ୍ପାନୀକୁ କିଭଳି ମିଳିଲା ଅନୁମତି, କିଏ ଦେଇଥିଲା ଅନୁମତି, କାହିଁକି ଏ ସମ୍ପର୍କରେ ଚୁପ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବିନା ଫାୟାର ସେଫ୍ଟି ସାର୍ଟିଫିକେଟ୍ରେ କିଭଳି ଚାଲିଥିଲା କାରଖାନା, କ'ଣ କରୁଥିଲା ଶ୍ରମ ବିଭାଗ, କାହିଁକି ଚୁପ୍ ଥିଲା ଶ୍ରମ ବିଭାଗ, ପୁରା ଘଟଣାରେ ସନ୍ଦେହ ଘେରରେ 4 ମନ୍ତ୍ରୀ ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ନବ ଦାସ ଓ ବିକ୍ରମ ଆରୁଖ। ବିଜ୍ଞାପନରେ ଅଜୟ ଦେବଗନ ଓ ଶାହରୁଖ ଖାନଙ୍କୁ ନେଇ କୋଟି କୋଟି ଟଙ୍କା ଦେଇଥିବା କମ୍ପାନୀ ଚାନ୍ଦା ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇନାହିଁ ତ? ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଥିରେ ବୋଧେ ସାମିଲ ଥିଲେ ବୋଧେ, ତେଣୁକରି ଏହାର ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଅନ୍ୟ ଲୋକ ଭବିଷ୍ୟତରେ ଏଭଳିଆ ଭୁଲ କରିବେ ନାହିଁ ବୋଲିକିରି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରହିବାର ଆବଶ୍ୟକତା ରହିଛି, ଏବଂ ଦୋଷୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବା କଥା ଏବଂ ମାଲିକକୁ ଶୀଘ୍ରରୁ ଶୀଘ୍ର ଗିରଫ କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ନବୀନ ସରକାରର ମନ୍ତ୍ରୀମାନେ ମଧ୍ୟ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ଯେଉଁଥିପାଇଁ ଜିଲ୍ଲାପାଳ ପ୍ରେସରରେ ଅଛନ୍ତି ଏବଂ ତାର ମାଲିକକୁ ଗିରଫ କରୁନାହାନ୍ତି। ଯଦି ସମ୍ବଲପୁର ଜନତା ଆଶା ଆମେ ବସିଛୁ କି କେବେ ଗିରଫ କରିବେ ବୋଲି, ଯଦି ଗିରଫ ନ କରିବେ ଆମର ଗୋଟେ ଧାରଣା ହେବ କି ଜିଲ୍ଲାପାଳଙ୍କୁ ନେଇକି ଛୋଟିଆ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ମିଲିଭଗତରେ ନବୀନ ସରକାର ମନ୍ତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯଦ୍ୱାରା ସତ୍ୟ ସାମ୍ନାକୁ ଆସୁନାହିଁ ବୋଲି। ସମ୍ବଲପୁର ପରଧିଆ ପୋଲିସ ସଫଳ ବିମଳ ବ୍ରାଣ୍ଡର ଗୁଟ୍କା ତିଆରି କାରଖାନାରେ 20 ତାରିଖରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ଏଥିରେ 4 ଶ୍ରମିକଙ୍କ ଜୀବନ ଯାଇଛି, ଏବେ ବି 8 ଗୁରୁତର ଅଛନ୍ତି। ସମ୍ବଲପୁରରୁ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।